ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦର୍ଶକ ବନ୍ଧୁ, କୃଷି ତଥା କୃଷକମାନଙ୍କର ଉନ୍ନତି ପାଇଁ ସରକାରଙ୍କର ଏକ ବିଭାଗ ରହିଛି, ଯାହାର ନାଁ ହେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି ବିଭାଗ ତରଫରୁ କୃଷକମାନେ ଅନେକ ସୁବିଧା ପାଇଛନ୍ତି, ଏକଥା ସତ। ହେଲେ ଏହି ସୁବିଧା ଗୁଡ଼ିକ କୃଷକମାନଙ୍କ ପାଖରେ ପହଞ୍ଚାଉଥିବା କୃଷକ ସାଥୀ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛି। ତେବେ ଚାଲନ୍ତୁ, କୃଷକ ସାଥୀର କ'ଣ କହିବା କଥା ଟିକେ ଶୁଣିନେବା। ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ। ସରକାର, ତମେ ଆମର ଦାବି ପୂରଣ କର, ପୂରଣ କର। ସରକାର, ତମେ ଆମର ଦାବି ପୂରଣ କର, ପୂରଣ କର। ଅୟ ବାବୁ, ତମେ କିଏ? ମଣିଷ। କିଏ? କଣ ମଣିଷ ହିସାବରେ ନାରା ଦଉଛ? ଓହୋ, ନାରା ଦଉଛି। ମୁଁ ଜଣେ କୃଷକ ସାଥୀ। ଭଲ କଥା ତ। ଏବେ ତ ସବୁ ସରକାର କୃଷକଙ୍କ ପାଇଁ ଯୋଜନା କରୁଛନ୍ତି, ଆଉ ତମର ଅସୁବିଧା କଣ? ଆ ସରକାର ସିନା କୃଷକଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ଆମ ପାଇଁ କିଛି ନାହିଁ। ମିଛ କଥା ଗୁଡାକ କାହିଁକି କହୁଛ? ସରକାରଙ୍କର ପୁରା କୃଷି ଆଉ କୃଷକ ସଶକ୍ତିକରଣ ବୋଲି ଗୋଟେ ବିଭାଗ ଅଛି। ହଁ, ଅଛି, ଆମେ ତ ମନା କରୁନୁ। ଆଉ ସେଇ ବିଭାଗ ତ କୃଷକ ମାନଙ୍କ କଥା ସବୁବେଳେ ବୁଝୁଥିବ। ଖାଲି ସେ ବିଭାଗ ନୁହେଁ, ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଏବେ କୃଷକକୁ ପଶାପାଳିର ଗୋଟି କରିଦେଇଛନ୍ତି। ଭଲ ତ। କିଏ କୃଷକ ମାନଙ୍କର ଋଣ ଛାଡ଼ କରିଦଉଛି, କିଏ କୃଷକ ମାନଙ୍କୁ ଆର୍ଥିକ ଅନୁଦାନ ଦଉଛି, କିଏ ପୁଣି କୃଷକ ମାନଙ୍କର ଏମଏସପି ବଢେଇ ଦଉଛି, ଆଉ ପୁଣି କିଏ କହୁଛି ଯେ ସରକାରକୁ ଆସିଲେ ତମମାନଙ୍କର ଋଣ ଛାଡ଼ କରିଦବ। ସମସ୍ତେ କୃଷକ ମାନଙ୍କ କଥା କହୁଛନ୍ତି, ହେଲେ ଆମ କଥା କେହି କହୁନାହାନ୍ତି। କିଏ, ତମେ ପରା ନିଜେ କହୁଛ ସବୁ ସରକାର କୃଷକ ମାନଙ୍କ କଥା ବୁଝୁଛନ୍ତି। ହଁ, କୃଷକ ମାନଙ୍କ କଥା ବୁଝୁଛନ୍ତି, ହେଲେ ଆମ କଥା କେହି ବୁଝୁନାହାନ୍ତି। ଯେ ଇଏ ଲୋକ ମୋ ମୁଣ୍ଡ ଖରାପ କରିଦବ ନା କଣ? ତମ ମୁଣ୍ଡ ମୁଁ କାହିଁ ଖରାପ କରିବ? ଆମ ମୁଣ୍ଡ ପୁରା ସରକାର ଖରାପ କରିଦେଇଛନ୍ତି। ଆଚ୍ଛା ରୁହ, ତମେ ମତେ କହିଲ ଆଗ ତମେ କିଏ? ମୁଁ ପରା କହୁଛି, ମୁଁ କୃଷକ ସାଥୀ। ହଁ, କୃଷକ ମାନଙ୍କ ପାଇଁ ତ ଏ ଦୁନିଆ ଚାଲିଛି, ସେଥିପାଇଁ କୃଷକ ମାନେ ହେଲେ ଆମ ମାନଙ୍କର ସାଥୀ। ଆ, ସେ କଥା ମୁଁ କହୁନି। ଆଉ ଆଉ କୋଉ କଥା କହୁଛ? ମୁଁ କହୁଛି ଆମେ ହଉଛୁ କୃଷକ ସାଥୀ। କୃଷକ ସାଥୀ ସେମିତିଆ କଣ ଗୋଟେ ଅଛି କି? ଓ, କୃଷକ ସାଥୀ ଅଛି ବୋଲି ତମେ ଜାଣିନ ନା? କିଏ, ସରକାର ତ ଜାଣିନାହାନ୍ତି, ମୁଁ କେମିତି ଜାଣିବି? ଆ, ତମେ କୋଉଠିକା ଲୋକ କିଅ? ସେମିତିଆ ଗୋଟେ ଅଛି କି? ନା, ମୁଁ ଯୋଉଟା ଜାଣିନି ମୁଁ ତମକୁ ପଚାରୁଛି, ତମେ ଏମିତି ରାଗି ଯାଉଛ କାହିଁକି? ଏ, ରାଗିବା କଥା କିଛି ନୁହେଁ, ତୁମେ ତୁମ ବାଟରେ ଗଲ। ଆରେ ଭାଇ, ମୁଁ ଜାଣିନି ରେ, ମତେ ଟିକେ ବୁଝେଇକି କୁହ ଯେ ତୁମେ କିଏ। ବୁଝେଇକି କହିବି? ହଉ, ଆମେ ହଉଛୁ କୃଷକ ସାଥୀ। କୃଷକ କେମିତି କୃଷି କରିପାରିବ, ତା ପାଖରେ କେମିତି ବିହନ ପହଞ୍ଚିବ, ସାର ପହଞ୍ଚିବ, କିପରି କୃଷି ଯନ୍ତ୍ରପାତି ପହଞ୍ଚିବ, ସେଥିପାଇଁ ଆମେ ଅଛୁ। ଆମେ ସବୁ ଗାଁରେ ଅଛୁ। ଆମେ ହଉଛୁ କୃଷକ ସାଥୀ। ତା ମାନେ କୃଷକ ମାନେ ହଉଛନ୍ତି ଆମର ସାଥୀ, ଆଉ ତମେ ମାନେ ହଉଛ କୃଷକ ମାନଙ୍କର ସାଥୀ। ହଁ। ଆଉ ତାହେଲେ ଏଠି ଦାବି ପୂରଣ କର, ଦାବି ପୂରଣ କର ଏମିତି କାହିଁକି ହଉଛ? ଦାବି ଅଛି, କାହିଁକି ହଉଛି? ଯଦି ଦାବି ଅଛି ତାହେଲେ ବିଧାନସଭା ସାମ୍ନାରେ ଯାଇକି ରଡୁନ, ସେଇଠି ଧାରଣା ଦଉନ। ହଁ, ବିଧାନସଭା ଆଗରେ ଆମର ଧାରଣା ଦିଆ ହେଇଛି, ମୁଁ ଖାଲି ଯାଇପାରି ନାହିଁ ବୋଲି ଏଇଠି ରଡୁଛି। ବିଧାନସଭା ଆଗରେ ଧାରଣା ଦିଆ ହେଇଛି? ହଁ, ଆମ କୃଷକ ସାଥୀ ସଂଘ ତରଫରୁ ସ୍ଥାୟୀ ନିଯୁକ୍ତି ଆଉ ଦରମା ଦବା ଦାବିରେ ଧାରଣା ଚାଲିଛି। ଦାବି ନେଇକି ସିନା ଧାରଣା ଦିଆ ଚାଲିଛି, ହେଲେ ଦାବି ପୂରଣ ହବ କି ନାହିଁ ସେ କଥା କିଏ କହିବ? ଏ ଭାଇ, ଆମ ଧାରଣା ପୂରଣ ନହେବା ପର୍ଯ୍ୟନ୍ତ ଆମ ସାଥୀମାନେ ଧାରଣାରୁ ହଟିବେନି ବୋଲି ଆମ ସଂଘ ଚେତାବନୀ ଦେଇ ସାରିଛି। ଆଚ୍ଛା, ତମେ ଏମିତି କେତେ ବର୍ଷ ହେଲା କାମ କରୁଛ? 12 ବର୍ଷ ହେଲା। ତା ମାନେ କୋଣାର୍କ ମନ୍ଦିର କାମ ଆରମ୍ଭ ହେଇଥିଲେ ଏତେବେଳକୁ ସରିଯାନ୍ତାଣି। ହଁ, ଗୋଟେ କୁମ୍ଭମେଳା ଯାଇକି ଆଉ ଗୋଟେ କୁମ୍ଭମେଳା ଗଲାଣି, ହେଲେ ଆମ ଦାବି ପୂରଣ ହେଲାନି। ତଥାପି ତମେ କାମ କରି ଚାଲିଛ। ଆଉ 12 ବର୍ଷ ହେଲା ସରକାରଙ୍କର ସବୁ କୃଷି ଭିତ୍ତିକ ଯୋଜନାକୁ ଆମେ କୃଷକ ମାନଙ୍କ ପାଖରେ ପହଞ୍ଚଉଛୁ। କାଳିଆ? ହଁ, କାଳିଆ। କାଳିଆ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ବି ଆମେ ନିୟୋଜିତ ଅଛୁ। କିନ୍ତୁ ସରକାର ତମ ପ୍ରତି ଅଣଦେଖା କରୁଛନ୍ତି। ହଁ, ଗାଁରେ ଗାଁରେ ବୁଲି ବୁଲି ଆମେ କାମ କରୁଥାଉ, ଆମର କୃଷକ ପାଖରେ ପହଞ୍ଚାଇଥାଉ ଯୋଜନା ଯାହା ହୁଏ କୃଷିର। ତେଣୁ କୃଷକ ସାଥୀକୁ ସ୍ଥାୟୀ ନିଯୁକ୍ତି ଆଉ ଦରମା 18,000, ଆମ ସଂଘର ଦାବି ପ୍ରତି ତୁମେ ଧ୍ୟାନ ଦିଅ ଟିକେ ସରକାର। ଧ୍ୟାନ କେମିତି ଦେବେ? ଦେଖିଲେ ସିନା ହବ ଖବର, ଆଉ ରଖିଲେ ସିନା ହବ ନଜର।